हेलो भाई बहन मैंने केंद्र से आपण मैंने मुझे राहुल आपण मैंने देखुछन मो चैनल राहुल वाईटी। तो आज मो ड्यूटी सारी बाहर पड़ली संबलपुर तो बुझितिला बाहर पड़ली तो मु चली चली बाहर पड़ली गेट बजार तो साइड मु बस धरली कहीं ना मोर सब फैमिली जा सब भंजनगर थी तो भंजनगर आम सब बाहर फैमिली तो बस आसियार मु बसली बस रे तो टिके आगो गलारू टिके वर्षा स्टार्ट हेला वर्तमान मु पहुंच साची काटू रे एडी वर्षा भी छाड़िलानी टिके रे ए मेघुआ पागर टिके नजारा टिके अलगा अछि। जमी जार पूरा पानी पड़ती पूरा कादो ही है पूरा बस भितर मु गेट पाखे बसली पूरा एडी मोर बैग अच्छी बसी मोर स्पॉटिफाई रे म्यूजिक चले मु पूरा एंजॉय करछि। आगु आसला पर एडी सुखलिया स्टार्ट हो गला
ଏଇଠି ଆଗରୁ ପୁରା ଜୋରି ବର୍ଷା ହେଇଛି ପୁରା, ସେଥିପାଇଁ କାଦ କାଦ ହେଇକି ଅଛି ଏଇଠି ପୁରା। बस चलिए सामने टाइम भी चल रहा है, अंधारा भी जल्दी जल्दी ହେଇଲାଣି। ଏଇଠୁ ପୁରା ଇଲେକ୍ଟ୍ରିସିଟି ଆମ ଗାଁ ପୁରା ଯାଏ। ସେଇଠି ପୁରା ସେ ବାଦଲ ଯା ପୁରା ପାହାଡ ଲାଗି ଅଛି ପୁରା। ତ ମୁଁ ପହଞ୍ଚାଇଥିଲି ଆମ ଗାଁରେ, ଏବେ ଗାଁ ଭିତରୁ ଯିବା। ମାମା ଅଛନ୍ତି ଗାଡ଼ିରେ ଯିବା, ମାମା ଦେଲେ ଚାଲ ଦେଖିବା। ଆମ ଗାଁରେ ବି ଏଠି ବର୍ଷା ହେଇଛି, ଏସବୁ କାଦ କାଦ ହେଇକି ଅଛି ସବୁ ଏଠି। ଏତିକି ଭିତରେ ଆମେ ପହଞ୍ଚି ଯାଇଥିଲୁ ଆମ ଘର ପାଖରେ। ତ ଘରୁ ଆମେ ଖିଆ ପିଆ ସାରି ବାହାର ପଡିଥିଲୁ ଆମେ ଜିନିଷ ପତ୍ର ଧରି ଭଞ୍ଜନଗର ବସ୍ ଷ୍ଟାଣ୍ଡକୁ। ସେଠି ଜଗିଥିଲୁ ବସ୍ ଆସିବ, ବସ୍ ଆସିଲେ ଯିବା। ବସ୍ ଆସିଲା ପରେ ଆମେ ବସି ପଡିଥିଲୁ ବସରେ। ଆଜି ରାତିଟା ଶୋଇକି ପଳେଇବା, କାଲି ସକାଳୁ ଦେଖିବା କଣ ଅଛି। ତ ଗାଇସ୍ ଗୁଡ୍ ମର୍ଣ୍ଣିଂ। ଆମେ ପହଞ୍ଚି ଯାଇଥିଲୁ ଆମ ଡେଷ୍ଟିନେସନରେ। ଆମେ ପହଞ୍ଚିଲାରୁ 4:30 ହେଇଯାଇଥିଲା। ତ ଆମେ ଚାଲି ଚାଲି ଯାଉଛୁ ଆମ ଆଣ୍ଟି ଘରକୁ। ତ ଗାଇସ୍ ଆମେ ଆସି ପହଞ୍ଚିଛୁ ଆମ ମାଉସୀ ଘରେ। ଏଇଠି ଆମର ଗୋଟେ ଭୋଜି ଅଛି, ତ ଆମେ ଯିବା ଆଉ ଭୋଜି ଖାଇବା ଆଉ। ତ ଆମେ ଅଛୁ ଏବେ ରେଡ଼ାଖୋଲରେ, ବର୍ତ୍ତମାନ ବିୟୁଟି ଅଫ୍ ସମ୍ବଲପୁର। ଏବେ ଆମେ ଗୋଟେ ଛାତ ଉପରେ ଗୋଟେ ଅଛୁ ଆମର, ପୁରା ଜଙ୍ଗଲ ହିଁ ଜଙ୍ଗଲ ଅଛି ଏଠି। जंगल पहाड़ भर्ती पूरा। ए चैनल को लाइक एंड सब्सक्राइब कर दियंतु। बाय। तो गाइस मु टिके घर छाड़ से घर माउसी घर टिके बाहर आइची, देखियो पूरा एक्सप्लोर करिया कोन होइची कोन नाही।
ଏଠି କୋଉଟା କ'ଣ ଅଛି ମେଘ ବି ଅଛି ଏଠି। ତ ଗାଇସ୍ ଦେଖନ୍ତୁ ଗୋଟେ ଦୋକାନ ବି ନାହିଁ, ସବୁ ପୁରା ନିଛାଟିଆ ପୁରା ଅଛି ଏଠି। ନିଛାଟିଆ ଆମେ ଏକେଲା ବାହାରି ପଡ଼ିଛେ ଏଠି, କିଏ ଯିଏ ନାହିଁ ଆସିବା ନାହିଁ କିଛି ନାହିଁ। ଗୋଟେ ଏଇଟା ପୁରା କଲୋନୀ ଟାଇପର ଅଛି, ଦୋକାନ ବି ନାହିଁ। ଚାଲି ଚାଲି ଯିବାକୁ ପଡୁଛି ଆଉ। ଆଗରେ ତ ଦୋକାନ ନାହିଁ, ଘର ଆକା ନାହିଁ ମୂଳରୁ। ଦେଖନ୍ତୁ ଗାଇସ୍ ଏଠି ଖାଲି ଜଙ୍ଗଲ ହିଁ ଜଙ୍ଗଲ ଅଛି, ଖାଲି ଗଛ ପତ୍ର, ଆଉ କିଛି ଦେଖାଯାଉନି, ଖାଲି ଜଙ୍ଗଲ। ତ ଗାଇସ୍ କୁଆଡେ ବୁଲି ବୁଲି ଆଇଲା ଗୋଟେ ଦୋକାନ ମିଳିଲା, ଆମେ ଧରି ଦେଇଛୁ। ଆମେ ଘରୁ ଯାଉଛୁ।